ଜଳ ଦେଉଛି କଷ୍ଟ। ନଳକୂପରୁ ବାହାରୁନି ପାଣି, ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଲୈକେରାର ଶିଳ୍ପାଞ୍ଚଳରେ ଜଳ ସଙ୍କଟ। ଏ ହେଉଛି ଝାରସୁଗୁଡ଼ା ଲୈକେରା ବ୍ଲକ ତପଗୁଞ୍ଜା ଖାଜୁରିଆପଡ଼ା ଗାଁର ଦୃଶ୍ୟ। ଏଠି ବର୍ଷା ଦିନରେ ବି ଲୋକଙ୍କୁ ଘାରିଛି ପାଣି ଚିନ୍ତା। ପାଣି ପାଇଁ ଗାଁରେ ଥିବା ଏକମାତ୍ର ସରକାରୀ ନଳକୂପ ସାହା ଭରସା ହୋଇଥିବା ବେଳେ ତାହା ବି ଦୁଇ ମାସ ହେଲା ଅଚଳ ହୋଇ ପଡ଼ି ରହିଛି, ଫଳରେ ପାଣି ପାଇଁ ଲୋକେ ଦହଗଞ୍ଜ ହେଉଥିବା ଅଭିଯୋଗ ହୋଇଛି। ତବଲେ ବାର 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 ଖାଲି ଲୋକ ଆନୁସୁଛି, ଆମକୁ ଦୂରକେ ଯିବା ଲାଗି ପାଣି ଆଣି ପଡ଼ୁଛି, ଆଉ ବହୁତ ଅସୁବିଧାରେ ପଡ଼ୁଛୁ। ପାଣି ଯେତେବେଳେ ବର୍ଷେ ବର୍ଷେ ଖାଲି ବର୍ଷକ ଥରେ ପାଣି ନସୁଛେ, ଆଉ ଆମେ ଦୂରକେ ଯିବୁ ପାଣି ନେଇକି, ଆଉ ଆମେ ଆଜ୍ଞା ଆମେ ଲୋକ ନସିଲେ କେନ୍କେ ଯିମୁ ପାଣି ନେଇକି। ଇଟା ହେଇଗଲାନ ଦୁଇ ମାସ ପଖା ପୁଖି, ସେମାନେ ପରେ ଆସିକିରି ପରେ ଏଇଟା ଇନେ ଥିଲେ ବୋଲେ ହେଇଯିବା, ଏତ୍କି ଦୁଇଟା ନଲା ଦେ ଦୁଇଟା ନଲା ଲଗେଇଦେଲେ ବୋଲିକିରି କହିଲେ, ଆଉ ତାଙ୍କର ମନ ମନେ ମନ ବନେଇଦେଲେ ପଲେଇଗଲେ। ହଁ, ପାଣିଟା ନି ବାହାରିଲା ହେଇ ତାପରେ ସାମ୍ନାରେ ଥିଲା ଉପରେ ଆଗେ ଖୋଲିକିରି ଲଗେଇ ଦିଅ ବୋଲି ବୋଲି ଲଗେଇଦେଲେ। ଖାଜୁରିଆପଡ଼ା ଗାଁରେ ଶୁଦ୍ଧ ପାନୀୟ ଜଳ ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନଥିବା ବେଳେ ପାଣି ପାଇଁ ପ୍ରତ୍ୟେକ ଦିନ କୋଷ କୋଷ ଦୂର ଯିବାକୁ ପଡୁଛି। ସେଥିରେ ବି ପାଣି ପାଇଁ ହାଣ୍ଡି ଡେକ୍ଚି ଧରି ଘଣ୍ଟା ଘଣ୍ଟା ଲାଇନ୍ରେ ଅପେକ୍ଷା କରିବାକୁ ପଡୁଛି। ଗାଁରେ ପାଣି ସମସ୍ୟା ନେଇ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବି ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ପାଣିଟା ଆମର ନି ବାହାରବାର ଆଜ୍ଞା, ଆମେ ଧୁରକେ ପାଣି ଆଣି ନେଇକରି ଚଲୁଛୁଁ, ଧୁରୁ ଆଣିକରି 1 କିଲୋମିଟର 2 କିଲୋମିଟର ପାଣି ଆଣୁଛୁଁ। ଇତାଲି ବି ପ୍ରଶାସନକେ ଜଣାବା ଲାଗି ଚାହୁଁଛେ ଯେ ଯଥାଶୀଘ୍ର ଷ୍ଟେପ୍ ନେତେ ବୋଲି ପାଣିଟା ଟିକେ ସୁବିଧା ହେଇପାରତା, ନଲକା ଜଲ୍ଦି ଶୀଘ୍ର ପଠାତେ, ଆଉ ପାଣିଟା ଟିକେ ଜଲ୍ଦି ବନେଇ ନଲକା ଯଦି ବନେଇ ସାରତେ ହେଲେ ଆମେ ପାଣିଟି ପାଇପାରତୁ। ଏଇ ଯେଉଁ ଖରାଦିନ ଆସିଲା ଆମେ ଦୁଇଟା ଗାଡ଼ି ବି କରିଥିଲୁ, ସଜା ହେଉଥିଲା, ଆଉ ସାମାନ ବି ମଗା ହେଇଛି, ଆଉ ବର୍ତ୍ତମାନ ବି ଆଭେଲେବୁଲ୍ ଅଛି ମୋର, ଯେହେତୁ ଆମେ ଜିପିକୁ ବି ମଧ୍ୟ ସାମାନ ବି ଦେଇଥିଲୁ, ଆଉ ଏବେ ବି ଅଛି। ଯାହାର ଦରକାର ପ୍ରତି ଯେଉଁ ଜିପିର ଏସିଏମ୍ ମାନେ ଅଛନ୍, ସେ ଏସିଏମ୍ ମାନେ ଆମକୁ ଇନଫର୍ମ ଯଦି କରିବେ ହେଲେ ଆମେ ଫଟାଫଟ ଥାନା ପଦକ୍ଷେପ ନେଉଛୁ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଏ ହେଉଛି ଜଳ ଯୋଗାଣର ବିକଳ ଚିତ୍ର। ପୂର୍ବ ସରକାରଙ୍କ ବସୁଧା ଭଳି ଯୋଜନା ଏଠାରେ ଅପହଞ୍ଚ। ପାଣି ପାଇଁ ପ୍ରତିଦିନ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ପ୍ରଶ୍ନ ଉଠୁଛି, ପାଣି ଭଳି ନିତ୍ୟାବଶ୍ୟକୀୟ ସେବାର ଲାଭ କେବେ ପାଇବେ ଖାଜୁରିଆ ପଡ଼ାବାସୀ? ଝାରସୁଗୁଡ଼ା ଲୈକେରାରୁ ଚିରଞ୍ଜୀ ଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।